କିଛି ସପ୍ତାହ ଭିତରେ ଆମର କଣ୍ଟିନ୍ୟୁଅସ୍ ଡ୍ରାଇଭ୍ ଚାଲିଛି କଫ୍ ସିରପ୍ ତଥାପି ଯେଉଁ ଅର୍ଗାନାଇଜ୍ କ୍ରାଇମ୍ ଅଗେନ୍ସରେ ତା ଭିତରୁ ଛୋଟ ଛୋଟ କ୍ୱାଣ୍ଟିଟିରେ ଆମେ କିଛି ଟଙ୍କା ଠାରୁ ଯେଉଁ ଇନଫର୍ମେସନ୍ ଗ୍ୟାଦର କଲୁ ତ ତା ଇନଫର୍ମେସନ୍ ବେସିସ୍ରେ ଆମେ ଗତ କିଛି ସପ୍ତାହ ଭିତରେ ଆମର ସାଇବର ସେଲ୍ ଟିମ୍ ତଥାପି ଆମର ଟାଉନ୍ ଆଇଆଇସି ଆଇସି କୁଇନ୍ତଳା ଆଇସି ସଦର ଏସ୍ଡିପିଓଙ୍କ ନେତୃତ୍ୱରେ ଗୋଟେ ଆମେ ଟିମ୍ ଟ୍ରାକ୍ କରିଥିଲୁ ସେ ଟିମ୍ରେ ଯେତେବେଳେ ଇନଫର୍ମେସନ୍ ବାହାରିଲା କି ଏଇଟା ଗୋଟେ କଟକର ସପ୍ଲାୟର ଏମାନଙ୍କୁ ସପ୍ଲାଏ କରୁଛୁ ତ ଆମେ ତାକୁ ଫଲୋ କରିଥିଲୁ ସେ ଫଲୋ ଭିତରେ ଏଇଟା ଅଲମୋଷ୍ଟ 1729 ବୋତଲ କପ୍ ସିରପ୍ ତତ୍ସହିତ ଦୁଇଟା ବଡ଼ ଗାଡ଼ି ଟୁ ହ୍ୱିଲର୍ ଆଉ ଟୋଟାଲ 18 ଲୋକଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ ସେ 18 ଭିତରେ ଦୁଇଟା ସପ୍ଲାୟର ଅଛନ୍ତି ସେ ଦୁଇଟା ସପ୍ଲାୟରଙ୍କୁ ବି ଆପ୍ରିହେଣ୍ଡ କରାହେଇଛି ତତ୍ସହିତ ଯେଉଁ ବାକି ତାଙ୍କର ସୋର୍ସ ରହିବ ତାପର୍ଯ୍ୟନ୍ତ ବି ଆମର ଇନ୍ଭେଷ୍ଟିଗେସନ୍ ଚାଲିଛି କେଉଁଥିରେ କାରଣ ସପ୍ଲାଏ ବେଙ୍ଗଲ ପଟେ ଯେଉଁ ଆସୁଛି ସେ କମ୍ପାନୀର ବି ନା ଆସରଟେ ନେଇସାରିଛି ତ ଇଏ ଭିତରେ ଆମର ଏସ୍ଡିପିଓ ତଥାପି ତାଙ୍କର ଟିମ୍ ବହୁତ ଭଲ କାମ କରେ ଯାହା ଯେଉଁ ଆସୁଥିଲା ଏମାନେ ବେଙ୍ଗଲରୁ ହୋଟେଲ ହିସାବରୁ କିଛି ସପ୍ଲାଏର ଅଛନ୍ତି ସେଇଟା ଆଣୁଥିଲେ ତତ୍ସହିତ ଏଇଟା ଏଣ୍ଟାୟର୍ଲି ଆମ ବଲାଙ୍ଗୀର ଜିଲ୍ଲା ପାଇଁ ନାହିଁ ନେବରିଙ୍ଗ କିଛି ଜିଲ୍ଲାକୁ ବି ସେମାନେ ସପ୍ଲାଏ କରୁଥିଲେ ଯେତେବେଳେ ନିଶା କାରବାର ପାଇଁ ୟୁଜ୍ ହେଉଛି ସେଇଟା ନିଶ୍ଚିତ ଆମର ରଡାର୍ରେ ଅଛି ଯେତେବେଳେ ବି ଆମେ କଣ୍ଟିନ୍ୟୁଅସ୍ଲି ତାକୁ ଟ୍ରାକ୍ କରୁଛୁ ଯେଉଁ ବି ନୂଆ ପ୍ରକାରର ନୂଆ ନୂଆ ଟାଇପ୍ର କିଛି ଟ୍ରେଡର୍ମାନେ ଆଣୁଛନ୍ତି ଆମର କାମ ହେଉଛି ତାକୁ ଡିଟେକ୍ଟ କରିବା ଆରେଷ୍ଟ କରିବା ତତ୍ସହିତ ଲୋକମାନଙ୍କୁ ବି ଆମର ଅପିଲ୍ ରହୁଛି କି ଏଇଟା ଖରାପ ହେଇନା ସେ ଭିତରେ ଆପଣଙ୍କର ଯେଉଁ ବି ରିଲେଟିଭ୍ ଥିବ କି ପିଲାମାନେ ଥିବ ତାଙ୍କୁ ୟା ଭିତରେ ପଶାଇ ଦିଅନ୍ତୁ ନାହିଁ ସେମିତି କିଛି ଅଗର ଖବର ଅଛି ଆମକୁ ଇନଫର୍ମ କଲେ ଆମେ ନିଶ୍ଚିତ ସେଠିର ଲୋକାଲ ଯେଉଁ ବି ସପ୍ଲାୟର୍ ସବୁ ୟାର ଟ୍ରାକ୍ କରିକି କେସ୍ ଡିଟେକ୍ଟ କରିବେ ଏଇଟା ତ ଖୁସି ହିସାବରେ ତାଙ୍କର ଟ୍ରେଡ୍ ବିଜନେସ୍ ଆଉ ପ୍ରଫିଟ୍ ପାଇଁ ଏମାନେ କରୁଛନ୍ତି ପୋଲିସର ସ୍ପେଶିଆଲ ଡ୍ରାଇଭ୍ କୁହନ୍ତୁ ଏଇଟା ଆପଣ ଜାଣିଥିବେ ଆମେ ଯେଉଁ ଅର୍ଗାନାଇଜ୍ କ୍ରାଇମ୍ର ତ ଏଇଟା ଅଛି ତତ୍ସହିତ ଆମର ନାଇଟ୍ ବ୍ଲକିଂ ଡେଲି ବେସିସ୍ରେ ଚାଲିଛି ଦିନରେ ବି ଆମେ ଜାଗା ଜାଗାରେ ଆମର ଏନ୍ଫୋର୍ସମେଣ୍ଟ ସହିତ କିଛି ଯେଉଁ ଫେଷ୍ଟିଭାଲ ଏରିଆ ପ୍ରୋନ୍ ଅଛନ୍ତି ଆମ ସାଧାରେ ବି କିଛି ପୋଲିସ ମାନେ କରୁଛନ୍ତି ନୂଆଖାଇ ପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି ଶାନ୍ତି ଶୃଙ୍ଖଳା ହିସାବରେ କେମିତି ହେବ ସେଇଟା ଆମର ଚେଷ୍ଟା ଅଛି ଠିକ୍ ଅଛି।